କେଉଁମାନଙ୍କୁ ପ୍ରଣାମ କରିବା ଅନୁଚିତ, କେଉଁମାନଙ୍କୁ ପାଦ ଛୁଇଁକି ନମସ୍କାର କରିବା ଅନୁଚିତ ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏହି ଭିଡ଼ିଓରେ। ଆମ ହିନ୍ଦୁ ଧର୍ମରେ ନମସ୍କାର ହେଉଛି ପ୍ରଧାନ। ଆମେ ଯେତେବେଳେ କାହାକୁ ଭେଟନ୍ତି ହାତ ଯୋଡ଼ିକି ନମସ୍କାର କରନ୍ତି ବା ପାଦ ଛୁଇଁକି ନମସ୍କାର କରନ୍ତି। ଯଦି ବୟସ ଅଧିକ ହୋଇଥିବ, ବୟସ୍କ ଲୋକ ହୋଇଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ପାଦ ଛୁଇଁକି ନମସ୍କାର କରିବା ଉଚିତ, ଆଣ୍ଠୁ ମାଡ଼ି ନମସ୍କାର କରିବା ଉଚିତ। ତେବେ ଏମିତି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ନମସ୍କାର କରିବା ଅନୁଚିତ। କ'ଣ ରହିଛି ଶାସ୍ତ୍ରର ନିୟମ, ଆସନ୍ତୁ ଜାଣିବା। କେବଳ ଭାରତବର୍ଷରେ ହିଁ ଆପଣମାନେ ଦେଖିବାକୁ ପାଇବେ ଏ ପାଦ ଛୁଇଁକି ମୁଣ୍ଡିଆ ମାରିବା। ଆଉ ପ୍ରାୟତଃ ଆଉ କେଉଁ ଦେଶରେ ବି ଆପଣମାନେ ଏଭଳି ପାଦ ଛୁଇଁକି ନମସ୍କାର କରିବା ହୁଏତ ଆପଣମାନେ ଦେଖିବାକୁ ପାଇବେନି। ତେବେ ଶାସ୍ତ୍ର ଅନୁସାରେ କିଛି ନିୟମ ରହିଛି। ମୁଣ୍ଡିଆ ମାରିବାର ନିୟମ ଆମ ସଂସ୍କୃତି ଆମକୁ ଶିକ୍ଷା ଦିଏ। ଆମଠାରୁ ବୟସରେ ବଡ଼ ହୋଇଥିବା ପ୍ରତ୍ୟେକ ଲୋକକୁ ଆମେ ପାଦ ଛୁଇଁକି ନମସ୍କାର କରିବା ଉଚିତ। ଆପଣଙ୍କର ସମବୟସ୍କ ଲୋକମାନଙ୍କୁ ମଧ୍ୟ ଆମେ ନମସ୍କାର କରିବା ଉଚିତ। ଶାସ୍ତ୍ର ଅନୁସାରେ ଏମିତି ମଧ୍ୟ କିଛି ପରିସ୍ଥିତି ଅଛି ଯେଉଁ ସମୟରେ ପାଦ ସ୍ପର୍ଶ କରିବା ଅନୁଚିତ, ପାଦ ଛୁଇଁକି ମୁଣ୍ଡିଆ ମାରିବା ଅନୁଚିତ। ତେବେ ଶାସ୍ତ୍ର ଅନୁସାରେ ଦୂରସ୍ଥଂ ଜଳ ମଧ୍ୟସ୍ଥଂ ଧାବନ୍ତಂ ଧନଗର୍ବିତಂ କ୍ରୋଧବନ୍ତಂ ମଧୋଦତ୍ତಂ ନମସ୍କାରୋପି ବର୍ଜୟେତ୍। ଜଳରେ ଥିବା ସମୟରେ, ଦୂରରେ ଥିବା ସମୟରେ, ଦୌଡ଼ୁଥିବା ସମୟରେ ଏବଂ ଯାହା ପାଖରେ ଅଧିକ ଧନ ଅଛି ବୋଲି ଗର୍ବଭାବ ଥିବ ସେ ସମୟରେ, ବା ତାକୁ ରାଗରେ ଥିବା ସମୟରେ ବା କ୍ରୋଧରେ ଥିବା ସମୟରେ ନମସ୍କାର କରିବା, ପାଦ ଛୁଇଁକି ନମସ୍କାର କରିବା, ମୁଣ୍ଡିଆ ମାରିବା ଅନୁଚିତ। ସେହିପରି ଯେତେବେଳେ ଆପଣଙ୍କ ଘରେ କୌଣସି ପୂଜାକର୍ମ ଚାଲିଥିବ, ବ୍ରାହ୍ମଣ ବା ନନା ବା ଆପଣଙ୍କର କୁଳପୁରୋହିତ ପୂଜାକର୍ମ କରୁଥିବେ, ସେ ସମୟରେ ମଧ୍ୟ ପୁରୋହିତଙ୍କୁ ପାଦ ସ୍ପର୍ଶ କରି ନମସ୍କାର କରିବା ଅନୁଚିତ। ପୁରୋହିତଙ୍କୁ ବା ବ୍ରାହ୍ମଣଙ୍କୁ ନମସ୍କାର କରିବାର ସମୟ ପୂଜା ପରେ ଅଛି, ତେଣୁ ଅପେକ୍ଷା କରନ୍ତୁ ସେ ସମୟ ପର୍ଯ୍ୟନ୍ତ। ହଁ, ସେ ସମୟ ପୂର୍ବରୁ ଆପଣମାନେ ହାତ ଯୋଡ଼ିକି ନନାଙ୍କୁ ବା ପୁରୋହିତଙ୍କୁ ନମସ୍କାର କରିପାରିବେ, କିନ୍ତୁ ପାଦ ଛୁଇଁ ସ୍ପର୍ଶ କରିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆଶୀର୍ବାଦ କର୍ମ ପର୍ଯ୍ୟନ୍ତ। ସେହିପରି ମଶାଣିରେ ବା ଶ୍ମଶାନରେ କାହାକୁ ନମସ୍କାର କରିବା ଅନୁଚିତ। ଶବଦାହ କରି ଯାଉଥିବା ସମୟରେ, ଶବଦାହ କରି ଫେରୁଥିବା ସମୟରେ କାହାରିକୁ କେବେ ହେଲେ ହାତ ଯୋଡ଼ିକି ହେଉ, ଆଣ୍ଠୁ ମାଡ଼ିକି ହେଉ ନମସ୍କାର କରିବେ ନାହିଁ। ସେହିପରି ଖାଦ୍ୟ ଗ୍ରହଣ କରୁଥିବା ସମୟରେ, ଗୋଟେ ଲୋକ ଖାଦ୍ୟ ଖାଉଥିବ, ଆପଣଙ୍କର ଯେତେ ବି ସେ ବଡ଼ ଗୁରୁଜନ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଆପଣଙ୍କର କୁଳ ପୁରୋହିତ ହୁଅନ୍ତୁ, ଯେ କେହି ହୁଅନ୍ତୁ, ସେ ସମୟରେ ନମସ୍କାର କରିବା ଠିକ୍ ନୁହେଁ। ସେହିପରି କୌଣସି ଦେବ ମନ୍ଦିରରେ ମଧ୍ୟ କୌଣସି ଗୁରୁଜନ ଲୋକଙ୍କୁ ନମସ୍କାର କରିବା ଅନୁଚିତ। ନମସ୍କାର ବିଷୟରେ ଶାସ୍ତ୍ର କୁହେ, ଆପଣମାନେ ଯେତେବେଳେ କାହାକୁ ନମସ୍କାର କରିବେ ସେ ସମୟରେ ଆପଣଙ୍କ ପାଦରେ କୌଣସି ଜୋତା, ଚପଲ, ବୁଟ୍ ଏସବୁ କିଛି ନଥିବ। ଏବଂ ଆପଣମାନେ ଯେତେବେଳେ କାହାକୁ ମୁଣ୍ଡିଆ ମାରୁଛନ୍ତି, ନିଜର ପାଦର ଜୋତାକୁ ଖୋଲିକି ଅନ୍ୟକୁ ମୁଣ୍ଡିଆ ମାରନ୍ତୁ ବା ନମସ୍କାର କରନ୍ତୁ। ସେହିପରି ବାନ୍ତି କରୁଥିବା ସମୟରେ କାହାକୁ ନମସ୍କାର କରିବେନି। ନିଜେ ଯଦି ବ୍ରସ୍ କରୁଛନ୍ତି ସକାଳୁ ଉଠିକି, ଦାନ୍ତ ଘଷିବା ସମୟରେ ଯଦି କୌଣସି ବନ୍ଧୁବାନ୍ଧବ ଆପଣଙ୍କର ଆସିକି ପହଞ୍ଚିଲେ, ଅତିଥି ଆସିକି ପହଞ୍ଚିଲେ, ବ୍ରସ୍ କରୁଥିବା ସମୟରେ ମଧ୍ୟ ଆପଣ କାହାକୁ ନମସ୍କାର କରିବା ଅନୁଚିତ। ଖାଲି ଆପଣ ଯେ ଦାନ୍ତ ଘଷୁଥିବା ସମୟରେ ଅନ୍ୟ କାହାକୁ ପ୍ରଣାମ କରିବେନି ତା ନୁହଁ, ଅନ୍ୟ କେହି ମଧ୍ୟ ଦାନ୍ତ ଘଷୁଥିବା ସମୟରେ ତାଙ୍କୁ ମଧ୍ୟ ପ୍ରଣାମ କରିବା ଅନୁଚିତ। ଠିକ୍ ସେହିପରି ବାଟରେ ଯାଉଥିବା ସମୟରେ, ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ମନ୍ଦିର ପଡ଼ିଲା, ଯଦି କୌଣସି ସାଧୁ ସନ୍ନ୍ୟାସୀଙ୍କୁ ଦେଖିଲେ, ଯଦି କୌଣସି ବ୍ରାହ୍ମଣଙ୍କୁ ଦେଖିଲେ, ଆପଣଙ୍କର ଗୁରୁଙ୍କୁ ଦେଖିଲେ, କୁଳପୁରୋହିତଙ୍କୁ ଦେଖିଲେ, କୌଣସି ଗୁରୁଜନଙ୍କୁ ଦେଖିଲେ, ଜ୍ଞାନୀ ଗୁଣୀ ଲୋକଙ୍କୁ ଦେଖିଲେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ନମସ୍କାର କରିବା ଉଚିତ। ଆଣ୍ଠୁ ମାଡ଼ି ପାଦ ତଳେ ପଡ଼ି ନମସ୍କାର କରିବା ଉଚିତ, ଯାଦ୍ୱାରା ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ସମ ପୁଣ୍ୟଫଳ ମିଳିଥାଏ। ଯଦି ଜାଣିଶୁଣି ଆପଣମାନେ ନମସ୍କାର ନ କରନ୍ତି, ତାହେଲେ ଜାଣି ରଖନ୍ତୁ ଏହି କର୍ମ ପାଇଁ ଆପଣଙ୍କୁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣମାନେ ବି ଏମିତି ଭୁଲ କେବେ ନା କେବେ ନିହାତି ଭାବରେ କରିଥିବେ ନା, ଯେତେବେଳେ ଆମେ ରାସ୍ତାରେ କୁଆଡ଼େ ଯାଉଛନ୍ତି, ମୋଟର ସାଇକେଲରେ ହେଉ, କାରରେ ହେଉ, ଯେଉଁଥିରେ ବି ହେଉ, ସାଇକେଲରେ ହେଉ,
से समय रास्ता कड़े गोटे मंदिर पड़ो बा क्या जड़े आमर बंधुबांधव हूँ बा सांगसाथी सौदर जे कि हूँ धरतु भेट हो गला से समय बहुत समय कौन करते लोक भाई नमस्कार गोटे हाथ में बहुत समय आपण मैंने भी देखिथे गोटे हाथ टिकी कहे भाई नमस्कार किंबा कौन बाटर मंदिर टे पड़ा आपण भी केवे ना केवे गोटे हाथ टेकिक नमस्कार करेंगे नमस्कार न करंतु अटकी पारुना न अटकंतु किंतु एमती दरखंडिया भाव में नमस्कार करंतु नहीं यार फल आमको केबे भी मिलेनी भाई नमस्कार ग्रहण केबे भी करते नहीं भगवान बा एभली नमस्कार ग्रहणीय नुहे सेहीपरि मुंडिया मारिबा समय पाद छुई नमस्कार करने समय आपण मैंने भी भूल निहाती भाव में करुवे पाद छुई कि गोटे हाथ में आपण मैंने पाद छुई नमस्कार करुवे जहाँकि ठीक नुह पाद छुईवा समय आपणकर दुईटी जाक हाथ तांकर दुईटी जाक पादरे रहिबा आवश्यक एहिभली स्थिति रे आपण माने नमस्कार करंतु तबे पाद छुई नमस्कार करिवार आउ गोटे रोचक तथ्य कौन सी कथाटी ना शास्त्र कुहे जेतबळे आमे नमस्कार करिबा पाद छुई कि कार नमस्कार करूछंती से समय रे आपणकर दुईटी जाक हाथ तांकर दुईटी जाक गोड़रे रहिबा आवश्यक एटा ठीक किंतु मने रखंतु आपणकर दक्षिण हस्त बा डाहाण हाथ जाको नमस्कार करिवे तांकर डाहाण पाद को स्पर्श करने आवश्यक एवं आपणकर बाम से व्यक्तिर बाम पाद को स्पर्श करने आवश्यक तेबे आपण माने कौन करिवे केमिति नमस्कार करिवे ना हाथ को एमिति क्रॉस करिनेबे एवं कहीं ना आपण हाथ क्रॉस करबा परे आपणकर डाहाण हाथ तांको डाहाण पाद को जीवो आपणकर बाम हाथ तांकर बाम पाद को जीवो एइभली भाबरे आपण माने नमस्कार करंतु यह शास्त्र अनुसार विधि यह कूर्म पुराण रे वर्णित अछि तबे नमस्कार करने समय यही सब नियम गुड़िकर पालन करंतु निश्चिंत भाव में आपणकर मंगल हब आपणकर ही कल्याण हब आशा करुच्ची आजिकार ये भिडियोटी आपको किसी ना कि ज्ञान दे पार्थिव जदि भिडियो भल लगी था भिडियो को लाइक करेंगे शेयर करेंगे चैनल को सब्सक्राइब करेंगे रही जय जगन्नाथ जय मां महालक्ष्मी।